ଭାଇ ଭାରି ତକଲିଫ ଭାଇ ଏତେରେ ଓ ତାଳିଟିଏ ମାର ସାପା ପଥେଇବେ ଯଦି ପଳେଇବେ କୁଆଡ଼େ କ'ଣ ଆଗରେ ଆମର ହାପି ହେଇ ଯାଉଛି ଆମେ ପଛେ ପଛେ ବାପରେ ବାପ ବାପରେ ଖାଲି କଣ୍ଟାକୁ ସାପ ଥାଇପାରେ କ'ଣ ଆଜ୍ଞା ପୁଣି ଏମିତି ବଣରେ ଆଜ୍ଞା ପଇଛୁ ଆଗରେ ମୋର ହାପି ଭାଇ ଚାଲୁଛି ପଛରେ ଆମର କାଳିଆ ଭାଇ ପୁଅ ଆସୁଛି ହେଇ କେଉଁପଟେ ଯିବା କେମିତି ଚାଲ ଚାଲ ଭାଇ ଭାରି ଅରମାର ଭାଇ ଆମେ ପଇଛୁ କାରଣ ସେ ମାଛ ଦେଖିବୁ ବୋଲି ଚାଲ ଭାଇ କେଉଁପଟେ ଯିବା ପୁଣି ଭାଇ ବାଟ ତ ମିଳୁନି କେଉଁପଟେ ଭାରି ଅରମା ଭାଇ ଅରମାରେ ଆମେ ପଇଛୁ ଭାଇ ବାଟ ବି ପାଉନୁ ଭାରି ତକଲିଫ ହେଉଛି ଆମ ହାପି ଭାଇ ଆଗରେ କେଉଁପଟେ କେଉଁପଟେ ଏଇପଟେ ମାଛ ପଇଲା ରଡ଼ି ଛାଡ଼ୁ ହୁଅନ୍ତି ଚାଲ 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 ଆରେ ଭାଇ ଏତେ ତକଲିଫ ଏହା ଭିତରେ ଯିବାକୁ ପଡ଼ୁଛି ଏପଟେ ଉଠିହେବ ଆରେ ବା ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦେଖନ୍ତୁ କେତେ ଅରମାରେ ଆମେ ଅଛୁ ଆମେ ତିନି ଜଣ ଆମ ହାପି ଭାଇ ଆମର ଏଇ କାଳିଆ ଭାଇ ପୁଅ ଆଉ ମୁଁ ଭାରି ଅରମା ହେଇଛି ଭାଇ ସାହସୀ ହେଇଛି ଭାଇ ସକାଳୁ କିଛି ଖୋଲା କଥା ମୁଁ କିଛି ଖାଇନି ଆଉ ଏ ଟୋକା ଖାଇକି ହେଇଛି ଇଏ ବି ଖାଇକି ହେଇଛି ତୁ ଖାଇକି ହେଇଛୁ ନା ହଁ ତୁ ଖାଇଛୁ ମୁଁ ଖାଇନି ୟାର ମୁଁ ଏମିତି ଭାଇ ମୋର ତ ଦୋକାନ ଆପଣମାନେ ଜାଣିଛନ୍ତି କିନ୍ତୁ ଦୋକାନ ଏମିତି ସଉଦା ଆଣିକି ଥୋଇଲି ଆଡ଼େ ପଳେଇ ଆସିଲି ହାପି ଭାଇ ଫୋନ୍ କରି ଡାକିଲା କ ଜଲ୍ଦି ଆ ମାଛ ଧରା ହେଉଛି ଖାଲି ବାଳିଆ ହିଁ ଶେଉଳ ସେଥିପାଇଁ ପଳେଇ ଆସିଲୁ ଆଉ ଏମିତି ଅସୁବିଧା କଥା ମୋତେ ଭୋକ ବହୁତ କଲାଣି କିନ୍ତୁ ଅରମାରେ ଆମେ ପଶିଯାଇଛୁ ଦେଖନ୍ତୁ କେତେ ଅରମା ହେଇଛି ୟା ଭିତରେ ଆମେ ଆଇଲୁ ବାପରେ ବାପ ଭିତରେ ଖାଲି କି ସାପ ଅଛନ୍ତି ଠିକ୍ ନାହିଁ ସେ ଟୋକା ଆମକୁ ମାନେ ଏମିତି ଅସୁବିଧାରେ ପକେଇ ଦେଇଛି ଅଛି ଅଛି ବଡ଼ ମାଛ ଅଛି ବଡ଼ ମାଛ ବଡ଼ ମାଛ ସେଇଠି ବହୁତ ଅଧିକା ମାଛ ହେଲେ ଜଣାପଡ଼ୁଛି ଭାଇଙ୍କର ବଡ଼ ମାଛଟା ପଡ଼ୁଛି ଜଣାପଡ଼ୁଛି ଆଉ କେତେ ବାଟ ଘରକୁ ଯିବାରେ ଇଏ ଅଳ୍ପ ବାଟ ହଁ କେତେ ବାଟ ଏଇଠି ଯିବାକୁ ପଡ଼ିବ ଏପଟେ ଭିତରେ ଦେଖନ୍ତୁ ଏଭଳିଆ ଅରମାରେ ଆମେ ଆଇଛୁ ଏଇଭଳିଆ ଅରମାରେ ଆମେ ବିଲ ଦାଢ଼େଇଛୁ ସାଂଘାତିକ ଅରମା ତଥାପି ତ ନିଶ୍ଚିନ୍ତ ଭିଡ଼ିଓ କରିବାକୁ ପଡ଼ିବ ସେଥିପାଇଁ ଭାଇ ବି ମୋତେ ଦିଦି ଭାଇ ମୋତେ ସପୋର୍ଟ କଲେ ଯାହା ହଉ ବଢ଼ିଆ ବଢ଼ିଆ ବହୁତ ବହୁତ ଧନ୍ୟବାଦ ମୋ ଭାଇମାନଙ୍କୁ ଇଏ ଭାଇ ଆଉ ସେ ଭାଇ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିବାରୁ ଆଉ ବର୍ତ୍ତମାନ ତ ମାଛ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି କିନ୍ତୁ ଇଏ ପୁରା ସାଇକେଲ ଆଣିକି ପଳେଇ ଯାଇଛି ତୁ ଅଷ୍ଟମୀ ହେଇଛୁ ଆରେ ବାପରେ ବାପ ଆରେ ବା ନୂଆ ଡ୍ରେସ୍ ସବୁ ନୂଆ ଭାଇ ମୋର ସବୁ ନୂଆ।